ଯେଉଁ ନିଶ୍ୱାସକୁ ଏତେ କରୁରେ ବିଶ୍ୱାସ, ଶେଷ ସମୟରେ ତତେ ଦେବ ଅବଶୋଷ। ସବୁ ସମ୍ପର୍କକୁ କାଟିଯିବ କେଉଁ ଦେଶ, ଅସହାୟ ହୋଇ ମରଣରେ ଦେବୁ ଝାସ। ଯେଉଁ ଧନ ପାଇଁ ମନେ ଗର୍ବେ ବହୁ ରୋଷ, ଧନ କି ରଖିବ ତୋତେ ସରିଲେ ଆୟୁଷ। ଆଉ କିଏ ହରି ନେବ ତୋ ଧନର ବାସ, ଅକାଳରେ ପ୍ରାଣ ତୋର ଲଭିବ ବିନାଶ। ଯେଉଁ ଦେହ ପାଇଁ ଏତେ ମନେ ଅଭିଳାଷ, ସେଇ ଦେହ ତୋତେ ଛାଡ଼ି କାଳେ ହେବ ବଶ। ହଜିଯିବ ସବୁ ତୋର ସୁଖର ପ୍ରୟାସ, ଦେହରୁ ଅନ୍ତର ହେବ ପିନ୍ଧିଥିବା ବାସ। ଦେହରୁ ଅନ୍ତର ହେବ ପିନ୍ଧିଥିବା ବାସ।